ମାଫିଆ ମାନଙ୍କର ସମ୍ପର୍କ ଆପଣଙ୍କ ସହିତ ରହିଛି ଯୋଉ କଥା ସିଧାସଳଖ ଅଭିଯୋଗ ଯଦି ତାକତ ଅଛି ପ୍ରମାଣ ଦିଅନ୍ତୁ ଆମ ବିରୁଦ୍ଧରେ କେଉଁ ମାଫିଆମାନଙ୍କ ସହିତ କାହା ସହିତ କେଉଁଠି ସମ୍ପର୍କ ଅଛି ତ ଆପଣ କହୁଛନ୍ତି ଯେ ଉଷା ଦେବୀ ମଦ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିଲେ ହଁ ନିଶ୍ଚିତ ଭାବରେ କାରଣ ଯେତେବେଳେ ଦେଖନ୍ତୁ ମୋର ଗୋଟେ କର୍ମୀ ଯଦି ଅନୈତିକ କାର୍ଯ୍ୟରେ କି ମାନେ ଯେଉଁଗୁଡ଼ା କି ମାନେ ଅସାମ୍ବାଧାନିକ କାର୍ଯ୍ୟରେ ଲିପ୍ତ ରହିବ ନିନ୍ଦା କାହାକୁ କରୁଛନ୍ତି ସୁରେନ୍ଦ୍ର ମଣ୍ଡଳ ବନ୍ଧା ହେବା ଦରକାର ହଁ ନିଶ୍ଚିତ ଭାବରେ ତ ସେମାନେ ତ ସିଧାସଳଖ ଲୋକେ କହିଛନ୍ତି ଯେ ଆମେ ଆଜ୍ଞା ଏବେ ତ ନାହିଁ 15-16 ବର୍ଷ ହେଲା ସବୁ ଯାଉ ମହନ୍ତପୁରରୁ ମଦ ପିଇକି ଆସୁ ଯେଉଁ ମାଫିଆମାନଙ୍କୁ ଯେଉଁ କମିଶନ ଆଦାୟ ହୁଏ ସେ କମିଶନ କେଉଁ ଯାଏ ଯାଏ ଆମ ଅଞ୍ଚଳରେ ସିଧାସଳଖ କୋଉଠି ନା କୋଉଠି ଥାର୍ଡ ଫ୍ଲୋର ସହିତ ସିଧାସଳଖ ସମ୍ପର୍କ ସେ ଥାର୍ଡ ଫ୍ଲୋର ଏଜେଣ୍ଟଟା କିଏ ସୁରେନ୍ଦ୍ର ମଣ୍ଡଳ ହଁ ନିଶ୍ଚିତ 100% କାରଣ ବିଧାୟିକା ଉଷା ଦେବୀ ବିଧାୟକ ହେଇଥିଲେ କିନ୍ତୁ ସୁପର ପାୱାର ସୁରେନ୍ଦ୍ର ମଣ୍ଡଳ ସବୁ କଥା ଏଇଟା ଅଞ୍ଚଳ ଜାଣିଛି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30जदि आपणक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।